ଆଉ ଗାଁରେ ସବୁ ଭଲ? ଗାଁରେ ଭଲ, ଦେଖୁଛ ତ ପାଣି ଅସୁବିଧା, ଆଉ ଆମେ ଶାଗ ଡାଳ କରିପାରୁନାହାନ୍ତି, ଦେଇଛନ୍ତି ସେଠି ଏଲେ ପେଣ୍ଟ କି ତାଙ୍କର ସେ ଇଏ ଯେ ନଦୀରେ ଦେଇଛନ୍ତି, ହେ ନଦୀରେ ପାଣିଟା ତ ଆସିଲା ନାହିଁ, ସେଠି ଉଲି କରିଥିଲେ, ଉଲି ବସି ଆସୁଥିଲା, ଉଲି ବି ଉଲି ନାହିଁ କି ତମର ମୋର୍ଚି ନାହିଁ, ସବୁ ଗଲା ନଷ୍ଟ ହେଇ, ସେଟା ଖରାପ ହେଇଗଲା ସେ ମେସିନ୍, ପାଣି ନାହିଁ ମେସିନ୍ଟା ଖରାପ ହେଲା, ପାଣିଟା ଉଠିବ କି? ହଁ ପାଣି ତ ଉଠିବ ନାହିଁ ନା, ବେକାରିଆ ବାର ଦେଇ ପାଣି ଦେଇ ଖୁସେଇ କଡ଼େଇ କରିଥିଲେ, ବେକାରିଆ କେତେ ହଇରାଣ କରି ଅନ୍ୟ ଆଡ଼େ ଖଟିଥିଲେ, ସେତିକି ଟଙ୍କା କିଣିଥିଲେ ଖାଇ ନପାଥିତେ ହେଲା, ଇଛୁଣି ଆମର ଗାଁରେ ଦେଖ କେତେଟା ଇଏ ଅଛି, ପାଣି ତ ନାହିଁ, ଉପର ଆଡ଼େ ପାଣିଟା ଗୋଟେ ଦେଲେ ସିନା ଆମର ପାଣିଟା ତଳିଆଡ଼େ ଉଲିଲେ ସିନା ଆମେ ବାଡ଼ି ପାଖରେ ଆମେ ଶାଗ ଟିକେ କରୁ କି ଯାହା କିଛି କରୁ, ଆଉ ଗାଧି ହେଲେ ପାରମୁ, ଯାହା ହେଲେ କରିପାରମୁ, ଆଉ ପାଣି ଅସୁବିଧା ନାହିଁ ଆମର, ଯାହି କିଛି ତମେ କିଡ଼ା କରିବ, ବଗିଚା କରିବ, ବାଡ଼ି କରିବ, ଆମର ପାଣି ଥିଲେ ତା କରିମୁ ଯେ। ଆଉ ଆରେ ମାଉସୀ, ଓପିଲିପି ତମର ପାଉଡ଼ି ଭୂଇଁ ମାନଙ୍କୁ ଉପରକୁ ନେବା ପାଇଁ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛି, ଟଙ୍କା ଖର୍ଚ୍ଚ କରିଛନ୍ତି, ନଦୀରେ କରିଛନ୍ତି, ଗନେ ଦେଖିବ ସେ ଟଙ୍କାଟା ନଦୀରେ ଖୁଡ଼ିଛନ୍ତି, କେତେଟା କିଆରକୁ ପାଣି ମାଡ଼ିବ ଯେ ଦେଖିବ ଇଲା ଗନେ, ଏଠା ତ ନାହିଁ, ଏଇଟା ଆଉ ଥରେ ମିସ୍ତ୍ରୀ ଆଣିକିରି ଆମେ ନିଜ ହାତରୁ ପଇସା ଦେମୁ, ଏଇଟା ଆଉ ଥରେ ସଜା କରିଛୁ, କୋଉଟା ଏଇଟା ସଜେଇଛୁ ଆଉ ଥରେ, ପମ୍ପ ଆଉ ଖରାପ ହେଲା ଯେ, ସୋଲାର ପମ୍ପ ଆଉ ଏଇଟା ଖରାପ ହେଇଥିଲା, ପଇସା ଦେଇନି ଆମେ ସଜା କରାହେଇଛି, ପଇସା ସଂଗ୍ରହ କରିନି, ଆମେ ଚାନ୍ଦା କରିନି, ଦେମୁ ପଇସା ହେଲା, ଚାନ୍ଦା କରିକି ନିଜେ ଗଲ, ଦେମୁ ସଜା କରାହେଇଛି, ସଜା କରାହେଇଛି ବୋଲି ଏଇ ଜମଡ଼ି ଚିତ କରି ସଜେଇଛି, ଜମଡ଼ିର ଚିତ ବୋଲି ଜଣେ ସଜେଇଛନ୍ତି, ଆଉ ଆଚ୍ଛା ହଉ ଗୋଟେ ପରେ ଗୋଟେ ଚାଲିଥିବ, ନଦୀକୁ ଯାଉଛୁ ସବୁବେଳେ ପାଣି ଖାଇ ଗାଧୋଇ, ଏଠି ତମେ କିରା ବାଡି ବଗିଚା କରିବ, ନଦୀରୁ ପାଣି ଆଣିକିରି ଯେ ତମେ ବେପାର ବାଟ ମାରିବ, ଗାଧିବାକୁ ପାଇବାକୁ ନାହିଁ, ଯାଉଛୁ କୁଶେ ରାସ୍ତା ଚାଲି, ଯୋଉ ବାଟେ ଗଲେ ବି ଆମର ଧୁରିଆ ହଉଛି, ଆଉ ପାଖରେ ପାଣି ନାହିଁ, ଗାଧିବାକୁ ଅସୁବିଧା, ଖାଇବାକୁ ଅସୁବିଧା, ସବୁ ଅସୁବିଧା ଆମର, ଆଉ କୋଉଟା ଆମର ଠିକ ପାଇଲୁ ଯେ ଆମେ ଚାଷବାସ କରୁ, ଆମର ବିଲ ଚାଷ କଲେ ଯେ ହଉ ନାହିଁ, ବାଲି ମାଟି ମରିଯାଉଛି, SSG ଗ୍ରୁପ ବନେଇଛ, ଗ୍ରୁପ ବନେଇଛ, ବନେଇଛୁ, ଗ୍ରୁପର କାମ କ'ଣ? କାମ କିରା ଆଉ ଏ ଯେ ଚାଷ କରିବ, ଛତୁ ଚାଷ କରିବ ବୋଲା ବିହନ ଦେଲା ନାହିଁ, ଆଉ ଛେଳି ଦେବି ବୋଲା ଛେଳି ଦେଲା ଯେ ଦେଲା ବି ନାହିଁ, କୁକୁଡ଼ା ଦେଲା ଯେ କୁକୁଡ଼ା ସବୁ ମରିଗଲେ, ଗୋଟେ ବି ରହିଲେ ଯୋଉଟା ନାହିଁ ହବ ସେଇଟା ଦେଇକିରି କରିକିରି ଭୂଇଁ ମାନେ ଖାଇଲେ ନାହିଁ ବୋଲେ କୋଉଠି ଖାଇବ କୁହ, ବଳଦ ଦେବେ ଯେ ମଲା ହଜିଲା ବେଳା ଦେବେ, ଛେଳି ଦେବେ ଯେ ମଲା ହଜିଲା ବେଳା ଦେବେ, କୁକୁଡ଼ା ଯେ ମରିଲେ ଆଉ ରହିବେ, ଆମେ ସବୁ ତାର ଆମକୁ ଆଙ୍କେ ବୁଦ୍ଧି ଶିଖାଉଛନ୍ତି, ସେଇ ପଇସା କ'ଣ କହିଲ ଏ ଭୂଇଁ ମାନଙ୍କୁ ତ ବୁଦ୍ଧି ଶିଖାଇ ଦେଉଛନ୍ତି, ଆଉ ଭଲ ଜିନିଷ ଦେବାକୁ ନାହିଁ, ଆଉ କିରା କରିକିରି ଖାଇମୁ,